ସୂଚନା, ଏହି ଭିଡ଼ିଓଟି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଅଟେ। ଏହି ଭିଡ଼ିଓଟିରେ ଥିବା ସମସ୍ତ ଚରିତ୍ର ଚୋର, ଟାଉଟର, ଖଣ୍ଟ, ବଦମାସ ହେଲେ ମଧ୍ୟ କାଳ୍ପନିକ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଯାହାକୁ ବାଧିଥାଏ, ତେବେ ଏକ ଦୀର୍ଘ ନିଶ୍ୱାସ ନେଇ ଆମକୁ କ୍ଷମା କରିଦେବେ। ମୁଁ ଜେକେ ଜେନା ବାବୁ, ଜାଣି ଜାଣି କିଳା ନିଏ ଜେନା ବାବୁ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତମେମାନେ ସମସ୍ତେ ଭଲରେ ଅଛ, ହେଲେ ମୁଁ ଏଇଠି ଦୁଃଖରେ ଅଛି, ବହୁତ କଷ୍ଟରେ ଅଛି, ବଡ଼ ଅସୁବିଧାରେ ଅଛି। ମୋ ଦୁଃଖ କଥା ଶୁଣିଲେ ତମେମାନେ ବେହୋସ ହେଇଯିବ। ମୁଁ ଯେବେ ଘରକୁ ଯାଏ, ମୋ ସ୍ତ୍ରୀ ମୋତେ ଦେଖିଲେ ଉଡେନ୍ ସୀତା ଆଉ ଉଦ୍ରକାଳୀ ଉପରେ ଧାରଣ କରିଦେଉଛି ଆଉ ମୋତେ କହୁଛି ଯେ ଡିଭୋର୍ସ ଦେବ ବୋଲି। ସୁନୁ ପାପୁଡ଼ି ବାଳ ଥିବ ଯେ ଖାଇବୁ। ଏଥିରେ ମୋର କ'ଣ ଭୁଲ ଅଛି କହିଲେ? ଦିନକର ଘଟଣା। ମୋ ଶାଳୀ ଆମ ଘରକୁ 5 ଦିନ ପାଇଁ ବୁଲିବାକୁ ଆସିଥିଲା। ତମେମାନେ ଜାଣିଛ, ଶାଳୀ ଆସିଲେ ମାନେ କେତେ ଖୁସି, ମନ ପୁରା ଆକାଶରେ ଉଡ଼ିବ। ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ପାଦ ତଳୁ ମାଟି ବି ଖସିଯିବ। और अभी तो रुको, क्लाइमैक्स अभी बाकी है। ଗଲା। ଗଲା ପରେ ଗୋଟେ ଦିନ ଗୋଟେ ବଡ଼ ଅସୁବିଧା ହେଇଗଲା। କି ଅସୁବିଧା ପଚାରୁନାହାନ୍ତି। ଅସୁବିଧାଟା ହେଉଛି, ସବୁବେଳେ ମୋ ସ୍ତ୍ରୀ ଖଟ ଉପରେ ଶୋଉଥାଏ ଆଉ ମୋ ଶାଳୀ ସବୁବେଳେ ଖଟ ତଳେ ଶୋଉଥାଏ। ଏମିତି କେତେ ଦିନ ଗଲା ପରେ ମୋ ଶାଳୀ ଖଟ ଉପରେ ଶୋଇଥିଲା ଆଉ ମୋ ସ୍ତ୍ରୀ ଖଟ ତଳେ ଶୋଇଥିଲା। ଏ କଥା ମୁଁ ଜାଣିନି। ମୁଁ ଅଫିସରୁ ଆସିଲା ପରେ ଯେତେବେଳେ ରାତିରେ ରେଷ୍ଟ ନେବାକୁ ଭାବିଲି, ମୁଁ ଯାଇକିରି ମୋ ସ୍ତ୍ରୀ ଭାବିକିରି ମୋ ଶାଳୀକୁ ଗୋଟେ କିସ୍ କରିଦେଲି ଆଉ ଚୁମା ଚାଟି ମଧ୍ୟ କରିଦେଲି। ରୋମାଣ୍ଟିକ୍ ମୁଡ୍, ରୋମାଣ୍ଟିକ୍ ମୁଡ୍ରେ ପୁରା କ'ଣ ନାହିଁ କ'ଣ କିଛି କରିଦେଇଛି। ଶେଷରେ ଦେଖିଲା ବେଳକୁ ଖଟରେ ମୋ ଶାଳୀ ଶୋଇଥିଲା, ମୋ ସ୍ତ୍ରୀ ନୁହେଁ। ଏ କଥାଟା ମୋ ସ୍ତ୍ରୀ ଜାଣିଲା ପରେ ମୋତେ କହୁଛି ଡିଭୋର୍ସ ଦେବ। ଥିଲା ସବୁ।